ପୁରୁଣା କଟକ ସମ୍ବଲପୁର ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଡିସେମ୍ବର 2022 ମସିହାରେ ସରକାରଙ୍କ ତରଫରୁ 42 କୋଟି ଟଙ୍କା ଅନୁଦାନ କରାଯାଇଛି ଏହି ପୁରୁଣା କଟକ ସମ୍ବଲପୁର ରାସ୍ତା ମଧୁସୂଦନ ସେତୁ ଠାରୁ ଆଠଗଡ଼ ଚାନ୍ଦବାଲି ଛକ ପର୍ଯ୍ୟନ୍ତ 42 କୋଟି ଟଙ୍କାର ଅନୁଦାନ କରାଯାଇଛି ଏବଂ ଏହି କାର୍ଯ୍ୟ 2022 ଡିସେମ୍ବରରୁ ଆରମ୍ଭ ହୋଇ 2024 ମାର୍ଚ୍ଚ ମାସରେ ଶେଷ କରିବା ପାଇଁ ଅନୁଦାନ ପ୍ରାପ୍ତ କରାଯାଇଛି। ତେବେ ଇଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ପ୍ରାୟ 17 କିଲୋମିଟର ରାସ୍ତା ପାଇଁ 42 କୋଟି ଟଙ୍କା ସରକାରଙ୍କ ତରଫରୁ ଅନୁଦାନ କରାଯାଇଛି। ତ ଏ ଚିତ୍ର ଦେଖୁଥିବେ ବର୍ତ୍ତମାନ ଅଧ ପନ୍ତରିଆ ଭାବରେ ପଡ଼ି ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ ଘଟଣା ଦୁର୍ଘଟଣା ଘଟୁଛି। ତ ଆମ ସହିତ କିଛି ଅଛନ୍ତି ପଥଚାରୀ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆଜ୍ଞା, କ'ଣ କହିବେ ଯେଉଁ ରାସ୍ତାର ଅବସ୍ଥା? ଆଜ୍ଞା, ଆମର ପୁରୁଣା କଟକ ସମ୍ବଲପୁର ଯେଉଁ ରାସ୍ତା ଅଛି, ଦୀର୍ଘ 3 ମାସ ହେଲା କାମ ଚାଲିଛି, କିନ୍ତୁ ଏବେ ରାସ୍ତାର କୌଣସି ଜିନିଷ ମରାମତି ହେଉନାହିଁ। ସେମିତି ଅଧାପନ୍ତରିଆ ହୋଇକରି ବର୍ତ୍ତମାନ ଯେଉଁ ପଡ଼ିଛି, ଡେଲି 2-3ଟା ଗାଡ଼ି ସେମାନେ ଫସିକିରି ରହୁଛନ୍ତି, ଯେଉଁଟାକି ସେମାନଙ୍କର କେତେ ପଇସା ଏକ୍ସପେଣ୍ଡିଚର୍ ହେଉଛି ସେଇଟା ସେଇ ସାମ୍ନାବାଲା ହିଁ କହିବ। ଲୋକମାନେ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ସେମାନେ ଟିକିଏ ବର୍ଷା ହୋଇଗଲା ପରେ ଗମନାଗମନର ଟୋଟାଲ ହିଁ ସୁବିଧା ନାହିଁ। ରାସ୍ତା ପୁରା ଏତେ ଖରାପ ଅଛି ଯେଉଁଟାକି ଗାଡ଼ି ଯିବା ହିଁ ଅସମ୍ଭବ ଅଛି। ତେଣୁକରି ଆପଣଙ୍କର ଟିକିଏ ଦୃଷ୍ଟିଗୋଚର କରୁଅଛୁ, ଯେଉଁଟାକି ମିନିମମ୍ ରାସ୍ତା ଯେମିତି ତିଆରି କରିବେ, ଟିକିଏ ଗାଡ଼ି ଯାନବାହାନ ଚଳାଚଳ ଯେମିତି ଆରାମରେ କରିବ। ଏମିତି କଲେ କ'ଣ କି ବର୍ତ୍ତମାନ ଇଏ ସିଚୁଏସନ୍ ଏତେ ଖରାପ ଅଛି, ଏପଟେ ଯିବା ହିଁ ଅସମ୍ଭବ ହୋଇଯାଉଛି। ତେଣୁକରି ଆପଣଙ୍କୁ ବିନୀତ ଅନୁରୋଧ କରାଯାଉଛି ଯେ ରାସ୍ତାର ମରାମତି କାମ ଟିକିଏ ତୁରନ୍ତ କରନ୍ତୁ। ଟୋଟାଲ ଏବେ ଠପ୍ କରିଦେଇଛନ୍ତି, କିଛି କୌଣସି କାମ ହିଁ ହେଉନାହିଁ। ବର୍ଷା ହେଲା ମାନେ ଟୋଟାଲ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ। ତ ଶୁଣୁଥିଲେ ପଥଚାରୀମାନଙ୍କ ଠାରୁ ଯେ ବର୍ତ୍ତମାନ ବର୍ଷା ହେଲେ ଏ ରାସ୍ତାରେ ଯାତାୟାତ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କୁ କ'ଣ କହିବେ? ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ରାସ୍ତାଟି ବର୍ତ୍ତମାନ ଆମର କଟକ ସହରରୁ ଆଠଗଡ଼ ସହର ପାଇଁକି ମୁଖ୍ୟ ରାସ୍ତା ପାଲଟିଛି, କିନ୍ତୁ ମୁଖ୍ୟ ବିଷୟ ହେଲା ଆଠଗଡ଼ର ଯେଉଁ ମେଡ଼ିକାଲ, ଯାହା ବି ରୋଗୀ ଯାହା ସମସ୍ୟା ଏଇ ବାଟେ ହିଁ ଆମ୍ବୁଲାନ୍ସ ଯାଉଛି କଟକ ବଡ଼ ମେଡ଼ିକାଲକୁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଗୋଟେ ରୋଗୀ ଏମର୍ଜେନ୍ସି କେସ୍ରେ ବର୍ତ୍ତମାନ ଆମ୍ବୁଲାନ୍ସ ସାହାଯ୍ୟରେ ଏପଟେ ଯାଇପାରିବ ନାହିଁ। ଆଉ ପ୍ରତିଦିନ ଏଠି ଯେଉଁ ଶହ ଶହ ଟ୍ରକ୍ ଗାଡ଼ି ମଟର ଯାଉଛି, ପ୍ରତିଦିନ ଏଠି ଦୁର୍ଘଟଣା ଘଟୁଛି, ଟ୍ରକ୍ ଓଲଟି ପଡ଼ୁଛି, ବାରମ୍ବାର ଯାତ୍ରୀ ହଇରାଣ ହେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସ୍ଥାନୀୟ ବିଧାୟକଙ୍କୁ ଯେ ଆପଣ ଏହା ପ୍ରତି ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ରାସ୍ତାର ମରାମତି କାର୍ଯ୍ୟ ଜଲ୍ଦି ସାରନ୍ତୁ। ରାସ୍ତାର ଅବସ୍ଥା ଅତି ଶୋଚନୀୟ, ମାନେ ଏପଟେ ଯିବାକୁ ଭୟ ଲାଗୁଛି। ବର୍ତ୍ତମାନ ଆମେ ବାଇକ୍ରେ ଯିବାକୁ ବହୁତ ମାନେ ଭୟ ଲାଗୁଛି, ତ ସାଧାରଣ ଯେଉଁ ଚାରିଚକିଆ ଗାଡ଼ି ଫାଡ଼ି ସବୁ ଯାଉଛି ଏମର୍ଜେନ୍ସି କେସ୍ରେ ଯେଉଁ ଯାଉଛନ୍ତି, ସେମାନେ କେମିତି ଯାଉଥିବେ ଆପଣ ଏଥିରୁ ଚିନ୍ତା କରିପାରୁଥିବେ। ତେଣୁକରି ରାସ୍ତାର ମରାମତି ନିହାତି ଆବଶ୍ୟକ ଅଛି। ଆଉ ବର୍ଷା ଦିନ ଯେହେତୁ ଆସିଗଲାଣି, ଆଉ ପୂର୍ବରୁ ତ କରିବା କଥା, କିନ୍ତୁ ଏବେ ଅନୁରୋଧ କରୁଛୁ ଯେହେତୁ ଟିକିଏ ବର୍ଷା କମିଛି, ଆର ତୁରନ୍ତ ରାସ୍ତା କାମଟା ସରାଯାଉ। ଶୁଣୁଥିଲେ ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଆମ ଭିତରେ ଆଉ ଜଣେ ଯାତ୍ରୀ ଅଛନ୍ତି, କ'ଣ ଦେଖୁଛନ୍ତି ରାସ୍ତା? ଏ ତ ରାସ୍ତା ଏମିତି ବହୁତ ଦିନ ଏମିତି ପଡ଼ିକି ରହିଛି, ଆମେ ଦେଖି ଆସୁଛୁ, କିନ୍ତୁ ଏଠି ବେଶୀ ଦୁଃଖ ଲାଗୁଛି। ଆମର 108 ବେଲା ବହୁତ ଫସିକି ଆମ ଗାଁ ପଟେ ବୁଲିକି ଯାଉଛନ୍ତି, ଯାହାଦ୍ୱାରା କି ଏଠି ଡେଲି ଟ୍ରକ୍ ଦବୁଛି, ତାଙ୍କର ଖୁଣ୍ଟୁଣି ଆସିସନ ବେଲା ବି ଆସିକି ଡେଲି କାଢ଼ୁଛନ୍ତି, ଟ୍ରକ୍ ଆସିସନ ବେଲା ବି ଏଠି କିଛି ପ୍ରତିକ୍ରିୟା ନେଉଛନ୍ତି। ଏଠି ଯିଏ ସ୍ଥାନୀୟ ବିଧାୟକ ଯିଏ ଆମର ମନ୍ତ୍ରୀ ଅଛନ୍ତି, ତାଙ୍କର କିଛି ବି ନାହିଁ, ସିଏ ବି ଏଇପଟେ ବି ଡେଲି ଯାଉଛନ୍ତି, ଡେଲି ଯାଉଛନ୍ତି। ଏଇ 4-5 ଦିନ ତଳେ ବି ଯାଇଥିଲେ, ଆମେ ବି ଦେଖିଛୁ ଆମ ଗାଁ ଛକରେ ରହିଲେ, କିନ୍ତୁ ତାଙ୍କ ପାଇଁ କଣ୍ଟ୍ରାକ୍ଟର ହଉ କି ଯିଏ ବି ହଉ, ସ୍ଥାନୀୟ ବିଧାୟକ ଟିକେ ଇଏ ନିଅନ୍ତୁ। ଆଉ ଜଣେ ଯାତ୍ରୀ ଅଛନ୍ତି, କ'ଣ କହିବେ ଭାଇ, କେମିତି ଯାଉଛ ଲୋଡ଼ି? ଭାଇ ବହୁତ ହଇରାଣ ହେଉଛି, ଭାଇ ବହୁତ ହଇରାଣ, ବହୁତ ପ୍ରକାର ହଇରାଣ ହେଉଛି। ଏଠି ଗାଡ଼ି ପୁରା ଟୋଟାଲ ସାଇଲେନ୍ସ ଭାଙ୍ଗି ଯାଉଛି, ବହୁତ ପଇସା ଖର୍ଚ୍ଚ ହେଉଛି ଗାଡ଼ି ବିଷୟରେ, ଏଟା କହିଲେ ସରିବନି ଆଜ୍ଞା। ଆମେ ଦୁଃଖୀ ଲୋକ, ଆମେ ଲକ୍ଷେ ଟଙ୍କା ଗାଡ଼ି କିଣିପାରିବୁନି, 3500 ଗାଡ଼ି କିଣିଛୁ, ତା ଦେହରେ 3500 ପରେ ଲକ୍ଷେ ଟଙ୍କା ଗାଡ଼ିରେ ଖର୍ଚ୍ଚ କରୁଛୁ, ଆଜ୍ଞା ପରେ ପାରିବୁନି ଆଜ୍ଞା, ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଅବେ ରାସ୍ତା ଟୋଟାଲ ଭଲ ନାହିଁ, ଟୋଟାଲ ହେଲେ ଆଖି ବି ଦେଖାଯାଉନି, ରୋଡ଼ 2-3ଟା ଦେଖାଯାଉଛି ଏବେ ଯେଉଁ ଭଳିଆ ପରିଷ୍କାର, ମାନେ କହିବା କଥା ନୁହଁ, ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ରାସ୍ତାରେ କାଦୁଅ କାଦୁଅ ତ ଅସଂଖ୍ୟ କାଦୁଅ, ଆଉ ଚାଲି ହେଉନି ଯେ ତୁରନ୍ତ ଲୋକ ଚାଲିବାକୁ ତ ଦୂର କଥା, ଗାଡ଼ି ଯିବା ପଛ କଥା। ଆଉ ଜଣେ ଯାତ୍ରୀ ଅଛନ୍ତି, ଆପଣ ଆସୁଛନ୍ତି ଏଇ ରାସ୍ତାରେ, ରାସ୍ତାରେ କିଭଳି ଅବସ୍ଥା ଅଛି ଆପଣ? ରାସ୍ତା ଭାଇ କଦଳ ଯାଏ, କେମିତି କ'ଣ ହେଇଛି ରାସ୍ତା? ଖାଲଟି ବୋହିଛି, ରାସ୍ତା କଦଳ ହେଇଛି, ରାସ୍ତା ଆସିଛି, ଯିବା ଆସିବା ଭାଇ ଅସୁବିଧା ହେଉଛି, ଏଥିରେ ଯାତାୟାତ କରିବ ଅସୁବିଧା, ଭାରି ତକଲିଫ ହେଉଛି। କେମିତି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ଆଜ୍ଞା ରାସ୍ତା ଲୋକ ଗାଡ଼ି ପଡ଼ୁଛି, ପଲଟି ଯାଉଛି। ଆପଣ ଆସିଲା ବେଳେ ଦେଖିଲେ ଗୋଟେ ଟ୍ରକ୍ଟେ? ହଁ ଆଜ୍ଞା, ଟ୍ରକ୍ଟେ ଠିଆ ହେଇଛି ପଲଟିକି ସାଇଡ଼୍କି।
କ'ଣ ସରକାରଙ୍କୁ ଦାବି ରଖିବେ ଆପଣ? ସରକାର କାମ କରିବାକୁ ପଡ଼ିବ ଆଜ୍ଞା। ତ ଶୁଣୁଥିଲେ ଏଠି ଯେଉଁ ଯାତ୍ରୀମାନେ ଯାଉଛନ୍ତି ପ୍ରତ୍ୟେକ ଦିନ, ଏଇ ରାସ୍ତାଟି ଯେହେତୁ ଯାଇଛି କଟକ ଯେଉଁ ରହିଛି ଆମର ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଏବେ ଏ ରାସ୍ତାଟି ପୁରାପୁରି ବ୍ୟସ୍ତବହୁଳ ରାସ୍ତା ପାଲଟିଛି। ଆମ ଭିତରେ ଜଣେ ଆଉ ଜଣେ ଅଛନ୍ତି ଯାତ୍ରୀ, କ'ଣ କହିବେ ଆଜ୍ଞା କିଭଳି ଦେଖୁଛନ୍ତି ରାସ୍ତା? ରାସ୍ତା ତ ବହୁତ ଖରାପ ହେଇଛି, ଆମେ ବହୁତ ହଇରାଣ ହେଇକି ଯାଉଛୁ। କାଦୁଅ ହେଇଯାଇଛି, ଗାଡ଼ି ପଶୁନାହିଁ, ଗାଡ଼ି ପଶିଗଲେ ଫସି ଯାଉଛେ, ତିନି ଚାରି ଜଣ ଡାକିଲେ ଗାଡ଼ି ବାହାରୁଛି, ଏଇଭଳି ଅସୁବିଧାରେ ଆମେ ଯାଉଛୁ। କେମିତି ରାସ୍ତା ଅଛି ପରିସ୍ଥିତି? ରାସ୍ତା ବହୁତ ଖରାପ ହେଇଯାଇଛି, ରାସ୍ତା ହେଇଛି ଖାଲି କାଦୁଅ। ଏମିତି କ'ଣ ଗାତ ହେଇଛି? ହଁ ବହୁତ ଜାଗା ତ ଗାତ ହେଇଛି, ଆଗରେ ଗୋଟେ ଗାଡ଼ି ହେଇଠି ଫସି ଯାଇଛି, ସେ ବାହାରି ପାରୁନି, ତାକୁ କ୍ରେନ୍ ଆସିଛି ନେବା ପାଇଁ। ଏମିତି ଅସୁବିଧା ହେଉଛି, ଆମେ ତ ଏମିତି ଅସୁବିଧାରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ? ଆମେ ଚାହୁଁଛୁ କେମିତି ରାସ୍ତା କାମଟା ଶୀଘ୍ର ସରିଯାଉ। କ'ଣ କହିବେ ଭାଇ, ଆପଣ ତ ଏଇପଟେ ପ୍ରତ୍ୟେକ ଦିନ ଯାଉଛନ୍ତି, କେମିତି ରାସ୍ତାର ସ୍ଥିତି ହେଉଛି ଆପଣ ତ ନିଜେ ଦେଖୁଛନ୍ତି? ସବୁଦିନେ ଗୋଟେ ଯୋଡ଼ା ଗାଡ଼ି ଦବୁଛି, ଟ୍ରକ୍ବାଲା ଭାରି ହଇରାଣ ହେଉଛନ୍ତି, ବାଇକ୍ ବାଲାଙ୍କ କେତେ ପଡ଼ିକି ଛିଡ଼ି ଛାଡ଼ି ଗଲାଣି, ତାଙ୍କର କିଛି କହିବାର ନାହିଁ। ଆଉ ତ ଦେଖୁଛ ପରିବା ଲୋଡ୍ କରୁଛୁ, ଯେଉଁ କାଦୁଅରେ ଯିବା ଆସିବା କରୁଛୁ, ତାକୁ ତୁରନ୍ତ କେମିତି କାମ କଲେ ଲୋକମାନେ ସୁବିଧାରେ ଯିବା ଆସିବା କରିବେ। ଆଉ ବର୍ଷା ହେଲା ମାନେ ପୁରା ଟୋଟାଲ ଯାତାୟାତ ବନ୍ଦ ହୋଇଯାଉଛି, ଏଇଭଳିଆ ଇଏ ଆଉ। ତ ଶୁଣୁଥିଲେ ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା, ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଏଇ ପୁରୁଣା କଟକ ସମ୍ବଲପୁର ରାସ୍ତାଟି ଏବେ ବ୍ୟସ୍ତବହୁଳ ରାସ୍ତା ଭାବେ ପାଲଟୁଛି। ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଗାଡ଼ି ମୋଟର ଯାତାୟାତ କରୁଛି। ଏହି ରାସ୍ତାଟି ପଶ୍ଚିମ ଓଡ଼ିଶା ସହିତ ଛତିଶଗଡ଼, ମଧ୍ୟପ୍ରଦେଶ, ରାୟପୁର, ଭିଲାଇ ଏଇ ସବୁ ଜାଗାକୁ ସଂଯୋଗ କରୁଛି ଏହି ରାସ୍ତାଟି। ତ ଏହି ରାସ୍ତା କାମ ପାଇଁ ସରକାର 42 କୋଟି ଟଙ୍କା ଅନୁଦାନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି, ଯାହାଫଳରେ ଅଧ ପନ୍ତରୀ ହୋଇକି ପଡ଼ିବା ଫଳରେ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଗାତ ହୋଇଯାଇଛି, 4 ଫୁଟ 3 ଫୁଟ ଲାଗେ ଗାତ ହୋଇଛି, କାଦୁଅ ପଚପଚ ରାସ୍ତା, ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଅଟକିବାକୁ ପଡ଼ୁଛି। ଏହି ରାସ୍ତା ଦେଇକି ଯେତେବେଳେ ଗାତରେ ପଡ଼ୁଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ। ବର୍ତ୍ତମାନ ଦେଖୁଥିବେ ଗୋଟିଏ ଟ୍ରକ୍ଟେ ବର୍ତ୍ତମାନ ଖାଲରେ ଯେହେତୁ ଦବି ଯାଇଛି, ବର୍ତ୍ତମାନ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇ ପଡ଼ିଛି, କାରଣ ଯେହେତୁ ପଚପଚ କାଦୁଅ ହୋଇଛି, ଗାଡ଼ିଟି ଯିବା ଯାତାୟାତ କରୁଥିବା ସମୟରେ ଅନେକ ଗାଡ଼ି ବର୍ତ୍ତମାନ ଦବିକି ରହୁଛି, ଯାହାଫଳରେ ଏହି ରାସ୍ତାରେ ବର୍ତ୍ତମାନ ଏକ ପ୍ରକାର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହେବାକୁ ବସିଛି। ଯଦି ଆମେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ଆଠଗଡ଼ରେ ଯିଏ ଅଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯଦି ଆମର ଏହି ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, ତ ତୁରନ୍ତ ବିଭାଗୀୟ ପଦାଧିକାରୀଙ୍କୁ ତାଗିଦ କରି ଏହି ରାସ୍ତାଟିର ଶୀଘ୍ର ମରାମତି କରିବା ପାଇଁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି। ଆଠଗଡ଼ରୁ ସନ୍ତୋଷ କୁମାର ବାରିକ, ଅର୍ଗସ୍ ନ୍ୟୁଜ୍।